कार्तिकेय आज्ञा पिताश्री नाक मोर थंडार उपर जाम हो जाय छी ओ नो टिके काढ़ा प्रस्तुत करो माताश्री तमर कुआड गले पिताश्री माताश्री तपस्या रत ऑर्डर करंतु पिताश्री यथा शीघ्र काढ़ा करीबी प्रस्तुत गोटे गीति नाट्य करछु मो सागर थंडार मो नाक जाम हो गेलानी आ छियो गोटे यात्रा करछु मो सागर पिताश्री आपण कोरोना हो जाइछि बोधे यथाशीघ्र कोविड टेस्ट करे नियंतु मूर्ख अपदार्थ अकाल कुष्मांड जानिपारुन बर्तमान श्रावण मास चलछि बोली भक्त माने मो मथरे पानी ढाळी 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 मते सन्निपात कर देलिनी मते कोन कहछ मते कोरोना हेछि मते नै स्कूल घर रखियो ना कोन पिताश्री काली पोरा सोमवार काली सोमवार मैंने भक्त मैंने पुणी मो मथर पानी ढाबे ना मत आज भी मत्य मंडल जावाई पड़ो आई विल बी गो नाउ सी यू टुमरो बोल बो मोटा लिंगो पतला लिंगो पार्वती गोइता कार्तिक फादर गणेश फादर बाबा मणि गंजे सोईची बाबा बोल बो बाट देखाउचंती शिव हेणिकी जोरे जोरे जीव खालो ढिप पार्टी चलो ए भोला बाबा प्यार करेगा ए जटिया बाबा प्यार करेगा ए लड्डू बाबा प्यार करेगा ए सिद्धेश्वर बाबा प्यार करेगा अबे दोया कौन मैं इतनी पेंगे पेंगे चालू छु जल्दी जल्दी आसुनु दोया तू कौन कहनी गर्भिणी माई किना भाया चलु यार भाई जल्दी आ जीवा रह आऊ हो नहीं शोला मु मना करुची शोला लॉकडाउन में जीवि नहीं बोली लो मालो शोला मत टाणी नहीं जाइल शोला तुम जो मनीष हईराण हवा कथा लो मालो बे मत ना मंदिर आते बाट हुए यार देखा आउ ये 25 किलोमीटर खंडे हम आहरी एत बाट हे रे आबनी मुझे बस ली अब दईया तू एम 50 जगह 50 थर बस बस का जीवू मंदिर केत आबनी तुम तुम जाओ मुझे मोर पांडा दे पड़ेमी मालो मालो बाड़ पाटे कौन जहाँ चल टे बस पड़ा आ नागिगला बे थतु हेटा नुहे गोड़ा को धे चिपिदे टे चिपिदे लो मालो लो मालो लो मालो लो मालो ओह लुबु ते पिस्तल बाहर कर दी शतक टाणीदे आछ बाट चल जीवी अच्छी पचास जगह रही पचास थर टाणी तू एक आज देवे दे टे मदना दे के तू कौट रखी दे टे से दली तुला माल टे दे दली दे टे लुबू पाकर अच्छी दे देख चलला रे चलला रे गंजे माड़ देख चलला रे चलला रे गंजे माड़ लुबू देवे बंची था टे निया दे मुहरे कौन एम सब भल भल कर चाहे हाई लुबु चिमुल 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 ना मत निशा है लुबु ए जात्रा पात्रा बंद अच्छी ये शुआटी को जात्रा पटु आईला किए कौन आगे मूर्ख मत जान पार आई एम शिव फ्रॉम कैलास आई एम हिमालय अट्टाटा मो पाखे थी जे विष्णु नहीं जाइना दया मदना शिव
କହୁଛି ତୁ ଆଡୁ ସାପା ବଦଳି ପଳେଇ ଆସି କହୁଛି ମୁଁ ଶିବ ତୁମେ ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍ ହାତ ମାନ ତା ସାଙ୍ଗରେ କାମୁଡ଼ି ଦେବ ହରିକି ନାମ ନଉଥିବୁ ରେ ପୁଅ ତୋ ବୋଲବ ମୁଁ ଯିବା ଛଡ଼େଇ ଦେବ ହଉ ଶିବ ବାବୁ ଆପଣ କୁଆଡ଼େ ଆଇଲେ ବେ ମୁଁ ତୁମମାନଙ୍କୁ ସେଇ କଥା ପଚାରିବା ପାଇଁ ଆଇଛି ତମେ ମାନେ ସବୁ କୁଆଡ଼େ ଆଇଲ ଆବେ ତୁ ଆମ ପୋଷାକ ଦେଖିକି ଜାଣିପାରୁନୁ ଆମ ବାହୁଙ୍କୁ ଦେଖିକି ଜାଣିପାରୁନୁ ଯେ ଆମେ ପରା ଶିବଙ୍କ ଭକ୍ତ ବେ ଆମେ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଯାଉଛୁ କେତେ କଣ ହାତ ମାରୁଛୁ ତୁ ବୋଧେ ଜାଣିପାରୁନୁ ବେ ଆମେ କେତେ ନିଷ୍ଠାର ସହ ପାଣି ନେଇକି ଯାଉଛୁ ଜାଣିଛୁ ନା ବେ ଆମେ ମୁକିଲେ ଗାଧେଇବୁ ଖାଇଲେ ଗାଧେଇବୁ ହଗିଲେ ଗାଧେଇବୁ ତୁ ତାକୁ ହାତ ମାରିକି ମାରିବୁ ତୁ ମତେ ଏତେ ଉତ୍ତେଜିତ କରୁଛୁ ସତରେ ଏତେ ନିଷ୍ଠା ତମ ମନେ କର ଏବେ ବା ତମ ସରକାର ମନା କରୁଛନ୍ତି ଏବେ ଚାରିଆଡ଼େ କୋରୋନା ରୋଗ ଚାଲିଛି କେହି ପାଣି ଉଠେଇକି ନବନି ବୋଲି ଆଉ ପୁଣି କଣ ପାଣି ନେଇକି ପଳେଇଲ ମନା କରନ୍ତୁ ଆମର ଢୋ ବେ ଆମେ ହେଲୁ ଶିବଙ୍କର ପ୍ରିୟ ଭକ୍ତ ଆମ ମଥାରେ ଶିବ ଆମ ପାଟିରେ ଶିବ ଆମ ଛାତିରେ ଶିବ ଆମ ପେଟରେ ଶିବ ଆମ ତଳି ପେଟରେ ଶିବ ଚାରିଆଡେ ଖାଲି ଶିବ ହିଁ ଶିବ ଆଇ ଲଭ୍ ଶିବ ଆରେ ତମେ ଯଦି ଶିବଙ୍କୁ ଏତେ ମାତ୍ରାରେ ଭଲ ପାଉଛ ତାହେଲେ ପାଣି ନେଇକି ଯାଉଛ କାହିଁକି ଆଉ ବୁଝିଲ ନା ଶିବ ବାବୁ ଲୁବୁ ପାଣି ଉଠେଇବା ପାଖରୁ ଢାଳିବା ପର୍ଯ୍ୟନ୍ତ ଖାଲି ମଜା ହିଁ ମଜା ଏତେ ମଜା କଣ ସେ ମଜା ଟିକେ କହିଲ ଶିବ ବାବୁ ଟିକେ ବୁଝିଲ ଆମ ଗାଁରେ ଗୋଟେ ବୋଲବମ ସଂଘ ଅଛି ଆମେ ହାରାହାରି 24-25 ଜଣ ଖଣ୍ଡେ ହମୁ ମୁଁ ଗେତମ ଗେଟୁଳି ବାଇଆ ବୈରାଗୀ ଡାକ୍ତର ଓକିଲ ଆମେ ସମସ୍ତେ ବୋଲବମ ଯାଉ ଏବେ ସିନା ଲକଡାଉନ ହେଇଯାଇଛି ଆମେ 3 ଆସିଛୁ ନହେଲେ ଆମେ ପ୍ରାୟ ସମସ୍ତେ ମିଳିମିଶି ଯାଉ ଡିଜେ ବଜେଇ ବାଟରେ ପୁରା ରୋଳା କରିକି ଯିବୁ ଆଉ ଆଉ ବାଟରେ ଯଦି କେଉଁ ଝିଅ ହାବୁଡ଼ି ଯିବ ବେଳା ଖରାପ ଏକାଥର 24-25 କମେଣ୍ଟ ଉଡ଼ିବ ତାପରେ ଆମେ ସିଧା ଯିମୁ ଗଡ଼ଗଡ଼ିଆ ଘାଟରେ ପହଞ୍ଚିବୁ ସେଠି ଆମେ ଶିବଲିଙ୍ଗ ତିଆରି କରି ତାପରେ ଯିମୁ କୁଆଡ଼େ ଗୁଡ଼ ପକେଇବାକୁ ବୁଝିଲୁ ନା ଶିବାବୁ ସମସ୍ତେ 7 ବୁଡ଼ ପକେଇବେ ମୁଁ କିନ୍ତୁ ଏକାଥରେ 45 ବୁଡ଼ ପକେଇବି ପଚାରୁନୁ କାହିଁକି ଅଧିକ ଭକ୍ତି ହେଇଯିବ ଆଉ ସେ କଥା ନୁହଁ ମୋ ଶିବାବୁ ମୋ ଆଗରେ 4-5 ଝିଅ ସେଠି ଗାଧୋଉଥିବେ ଓ କୋଉ ପୁରୁଷକୁ ନାରୀର ଗାଧୁଆ ସିନ୍ଟା କହନି ପସନ୍ଦ ଲାଗେନି କି ମନୋରମା ଦୃଶ୍ୟ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଓ ସେ କଥା କହିଲା ବେଳକୁ ମୋ ଦେହ ହାତରେ ଖାଲି ଝିମ୍ଝିମ୍ ଝିମ୍ଝିମ୍ ହେଇଯାଉଛି ଖାଲି ବୁଡ଼ ପରେ ବୁଡ଼ ବୁଡ଼ ପରେ ବୁଡ଼ ବୁଡ଼ ପରେ ବୁଡ଼ ଖାଲି ପକେଇ ଚାଲିଥିବି ଆଉ ସେମାନେ ଉଠିକି ଆସିବେ ତାପରେ ମୁଁ ଉଠିକି ଆସିବି ତାପରେ ସିଧା ବାହୁଙ୍କି କାନ୍ଧରେ ପକେଇ ସିଧା ଯିବୁ ମନ୍ଦିର ପାଖକୁ ଓ ତାପରେ ତ ଖାଲି ମଜା ହିଁ ମଜା ଆଉ ଆହୁରି ମଜା ଅଛି ଆଉ ଏଇଟା ପରା ଅସଲ ମଜା ବାଟରେ ଠାଏ ଠାଏ ରହୁଥିବୁ ଗଞ୍ଜେଇ ଟାଣୁଥିବୁ ଠାଏ ଠାଏ ରହୁଥିବୁ ଗଞ୍ଜେଇ ଟାଣୁଥିବୁ ତାପରେ ଆସିବ ମାରୁଆଡ଼ି ମାନଙ୍କର ମାଗେନା ଭୋଜନାଳୟ ଆଉ ନାଦେ ଖଣ୍ଡେ ଖାଇଦେଇକି ତାପରେ ବୁଝିଲ ନା ଶିବ ବାବୁ ଶୁଣ ମ ତାପରେ ସେ ଯୋଉ ମାରୁଆଡ଼ି ମାନଙ୍କର ସ୍ତ୍ରୀ ଗରମ ପାଣିରେ ଟିକେ ଅମୃତାଞ୍ଜନ ମିଶେଇକି ଯୋଉ ଗୋଡ଼ ଗୁରା ମାଲିସ କରିକି ଟିକେ ଘଷିଦେବେ କି ଶାନ୍ତି ଘରେ ମାଇକିନା ବି ଏତିକି କରିବନି ସତରେ ଆଉ ଶିବାବୁ ଟିକେ ହଁ ମାଇକିନା ହଁ ଏ ଆମେ ପହଞ୍ଚିଗଲୁଣୁ ଆଉ ଦୀର୍ଘ 2-3 ପରେ ଘରେ ପହଞ୍ଚିବୁ ଆଉ ଆଉ ଶୁଣୁ ଆଉ ରାତି ଖାଇବା ପାଇଁ ତୁ କ'ଣ କରୁଛୁ କହିଲୁ ସାଧା ଏ ସାଧା କିଏ ଖାଇବ ତୋ ବାପ ଖାଇବ ସାଧା ଆରେ ଏ ଶୁଣୁ ଅଣ୍ଡା ଅଛି ନା ଲୋ ଆଉ ଅଣ୍ଡା ଯଦି ଅଛି ତାହେଲେ ତୁ ଶୁଣୁ 30-40 ଅଣ୍ଡା ସିଝେଇ ଦେଇଥିବୁ ମୁଁ ଗଲେ ଏଠୁ ବିଟ ଲୁଣ ମାରିକି ଗୋଟା ଗିଳିବି ହେଲା ହଉ ହଉ ରହୁଛି ହଁ
ସୁବାବୁ ଆମେ କୋଉଠି ଥିଲେ କହିଲ? ଅୟୋ, ତମେ ପାଣି ଢାଳିକି ଗଲା ପରେ ଆଇଁଷ ଖାଇବ? ତମର ଯୋଉ କଥା ବୁଝିଲ ନା ସୁବାବୁ, ତମେ କୋଉ କାମ କଲ? ଅୟୋ, ତମେ କିଏ କହିଲା ଅଣ୍ଡାଟା ଆଇଁଷ ବୋଲି? ଅଣ୍ଡାଟା ପରା ଆଇଁଷ? ଆଉ ଆମ୍ବ ଗଛର ଫଳ, କଲରା ଗଛର ଫଳ, କଦଳୀ ଗଛର ଫଳ, ଭେଣ୍ଡି ଗଛର ଫଳ, ଅଣ୍ଡା କୁକୁଡ଼ାର ଫଳ, ନିଜେ ତ କହୁଛ ଅଣ୍ଡା କୁକୁଡ଼ାର ଫଳ, ଆଉ ପୁଣି କେମିତି କହୁଛ ଅଣ୍ଡାଟା ଆଇଁଷ? ତମେ ତାହେଲେ ବୋଲବମ ଯାଉଛ ଖାଲି ମଜା କରିବା ପାଇଁ, ଭକ୍ତିରେ କେହି ଯାଉନ? ଭକ୍ତି ଅଛି, ମଜା ବି ଅଛି ଆଉ। ଏଇ ତୁ କିଏ ବି ଏ କାହିଁକି ଏମିତି ହଉଛୁ କହନି? ଖାଲି ଘର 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 ହେଇକି ମୋ ମୁଣ୍ଡକୁ ଖାଇଲୁଣି, ମୋ ଥଣ୍ଟା ପୁରା, ମୋ ଗେଲୁଟା, ମୋ ପୁଚୁଟା, ତୁ କହିଲେ କିଏ ସଫଳ ଖାଇବୁ? ଗୋଟେ ସଫଳ ଖାଇବୁ? ନାଇଁ ନାଇଁ ନାଇଁ, ଶିବଙ୍କୁ ଦଉଛୁ ସଫଳ? ଆମେ ହେଇ କେତେଥର କହିବି, ଆମେ ମୁଁ ବା କୈଳାସପତି ଶିବ। ପୁଣି କମେଡି କରୁ ନା? ତୁ ତାହେଲେ ଭିଡିଓଟା ତୁ ପୁରା କମେଡି କରିଦବୁ। ଠାକୁର ମତେ ଦେଖୁନୁ କୁକୁଡ଼ା କରିଦେଲେ ପ୍ରଭୁ, ମୋର ଭୁଲି ଗଲା ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଏ ଭଗବାନ, ଆମକୁ କ୍ଷମା କରିଦିଅ ଭଗବାନ, ଆମକୁ କ୍ଷମା କରିଦିଅ, ଆମ ସାଙ୍ଗକୁ କୁକୁଡ଼ାରୁ ମଣିଷ କରିଦିଅ ଭଗବାନ। ହେ ଭଗବାନ, ହଉ ମୁଁ ତମ ସାଙ୍ଗକୁ ମଣିଷ କରିଦେଉଛି। ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ମୁଁ ଜାଣିପାରିଲି ଆପଣ ସତ୍ୟବତିଆ ଶିବ, ମୋର ଭୁଲି ଗଲା, ମତେ କ୍ଷମା କରିଦିଅ ଠାକୁରେ। ହଉ ହେଲା ହେଲା, ଶୁଣ, ମନରେ ଭକ୍ତି ଥିଲେ ତମେ ମାନେ ମୋତେ ଯେଉଁଠି ଡାକିବ ତମ ପାଖରେ ମୁଁ ପହଞ୍ଚିଯିବି। ତମେ ବୋଲବମ ଯାଅ, ମନା ନାହିଁ, ହେଲେ ମଜା କରିବାକୁ ବୋଲବମ ନ ଯାଇ ମନରେ ଭକ୍ତି ରଖି ବିଶ୍ୱର ମଙ୍ଗଳ ପାଇଁ ଯାଅ। ଏ କ'ଣ କହିଲୁ? ଗଣେଶ ଫାଦର ପାର କରିବା, ପାର୍ବତୀ ଗଇତା ପାର କରିବା, ଗଞ୍ଜେଇ ଟାଣି ଶୋଇଯିବା ବା ପାଣି ଢାଳି କରି ଉଠେଇଦେବା। ଏ ତତେ କିଏ କହିଲା ମୁଁ ଗଞ୍ଜେଇ ଖାଉଛି ବୋଲି? ଅନେଇଲୁ, ତୁ ଚାକିରି ଖଣ୍ଡିକ ଦେଇନଥିଲି ନା, ତୋ ଚାକିରି ଖାଇଦେବି। ଶୁଣ, ତମ ସରକାର ମନା କରିଛନ୍ତି, କୋରୋନା ରୋଗ ଚାରିଆଡ଼େ ହୁ ହେଇ ମାଡ଼ି ଚାଲିଛି, ତମେମାନେ ସଚେତନ ହେଲେ ଏ କୋରୋନା ହାରିବ ନିଶ୍ଚିନ୍ତ। ମଣିଷ ଜୀବନ ମୂଲ୍ୟବାନ, ଏ ବର୍ଷ ନହେଲା ନାହିଁ, ତମେ ଆର ବର୍ଷ ପାଣି ନେଇକି ଯିବ। ଶୁଣ, ବେଶୀ ବାଟ ନ ଯାଇ ଏ ପାଖ ମନ୍ଦିରରେ ପାଣି ଢାଳି ନେଇଯିବ। ଆଉ ଗୋଟିଏ କଥା, ମୁହଁରେ ମାସ୍କ ରଖିବ, ସାନିଟାଇଜର ବ୍ୟବହାର କରିବ, ସର୍ବଦା ଦୂରତା ଅବଲମ୍ବନ କରିବ। ଆପଣମାନେ ବି ଏଇ କଥା ମନେ ରଖନ୍ତୁ। ଏଥର ମୁଁ ଆସୁଛି, ବାଏ। ଜୟ ଶିବ ଶମ୍ଭୁ।